ଅଭିଯୋଗରେ ନୂଆ ମୋଡ଼। ପୋଲିସ ପକ୍ଷରୁ ଦିଆଯାଇଥିବା ସିସିଟିଭି ଫୁଟେଜ୍ ଘଟଣାର ଅନ୍ୟ ଏକ ଚିତ୍ର ବୟାନ କରୁଛି। ଅରଡ଼ପଲ୍ଲୀ ଗ୍ରାମର ସୁଶାନ୍ତ ବେହେରାଙ୍କୁ ଚୋରା ମଦ ବ୍ୟବସାୟୀ କରୁଥିବା ଅଭିଯୋଗରେ ପଟ୍ଟାମୁଣ୍ଡେଇ ଥାନାର ଏସ୍ଆଇ ପବିତ୍ର ବେହେରା ଘରୁ ଉଠାଇ ଆଣିଥିଲେ। ପରେ ହାଜତ ମଧ୍ୟରେ ସୁଶାନ୍ତଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକ ପୋଲିସର ମାତ୍ରାଧିକ ବଳ ପ୍ରୟୋଗ ଦ୍ୱାରା ସୁଶାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ହୋଇଥିଲା। ଭଲ କରି ଦେଖନ୍ତୁ ଏହି ସିସିଟିଭିର ଫୁଟେଜକୁ। ଏହି ସିସିଟିଭି ଫୁଟେଜ ହିଁ ବୟାନ କରୁଛି ପୋଲିସର ସ୍ୱଚ୍ଛତାକୁ। ଚୋରା ମଦ କାରବାର କରୁଥିବା ଅଭିଯୋଗରେ ପଟ୍ଟାମୁଣ୍ଡାଇ ପୋଲିସ ଅରଡ଼ପଲ୍ଲୀ ଗ୍ରାମର ସୁଶାନ୍ତ ବେହେରାକୁ ତାଙ୍କ ଘରୁ ଉଠାଇ ଆଣିଥିଲା। ଥାନାକୁ ଆଣିବା ପରେ ଥାନାରେ କାର୍ଯ୍ୟରତ ପୋଲିସ ସୁଶାନ୍ତଙ୍କୁ ପ୍ରଥମେ ନିୟମ ଅନୁଯାୟୀ ପରୀକ୍ଷା କରିବା ପରେ ହାଜତ ଆଗରେ ବସିବା ପାଇଁ କହିଛନ୍ତି। ସୁଶାନ୍ତ ମଧ୍ୟ ବିନା କୌଣସି ପ୍ରତିବାଦରେ ପୋଲିସର କହିବା ଅନୁସାରେ ଥାନା ମଧ୍ୟରେ ବସିଥିଲେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସୁଶାନ୍ତଙ୍କ ସେହି ବସିବା ଥିଲା ତାଙ୍କ ଜୀବନର ଶେଷ ବସିବା ଘଟଣା। ସୁଶାନ୍ତ ହାଜତ ଆଗରେ କିଛି ସମୟ ବସିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଦେଖିବାକୁ ମିଳୁଛି। ନିମିଷକ ମଧ୍ୟରେ ସୁଶାନ୍ତ ବସିଥିବା ସମୟରେ ହିଁ ଗୋଟିଏ ସ୍ଥାନରେ ତଳକୁ ଟଳି ପଡ଼ିଥିଲେ। ସୁଶାନ୍ତ ତଳି ପଡ଼ିବା ଦେଖି ତୁରନ୍ତ ତାଙ୍କ ସାମ୍ନାରେ ଥିବା ଏକ ପୋଲିସ କର୍ମଚାରୀ ଅନ୍ୟମାନଙ୍କ ସହଯୋଗରେ ଡାକ୍ତରଖାନାକୁ ଏକ ବାଇକ୍ରେ ନେଇଯାଇଥିଲେ। ସିସିଟିଭିର ଫୁଟେଜରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ସୁଶାନ୍ତ ଥାନା ହାଜତରେ ପୋଲିସର ମାଡ଼ ଯୋଗୁଁ ମୃତ୍ୟୁବରଣ କରିଥିବା ଅଭିଯୋଗ ପରେ ପଟ୍ଟାମୁଣ୍ଡେଇ ଥାନାର ସ୍ଥାନୀୟ ଲୋକେ ହଙ୍ଗାମା କରିଥିଲେ। ଏଥିସହ ସ୍ଥାନୀୟ ଅଞ୍ଚଳର ତୀବ୍ର ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏବେ ପୋଲିସ ପକ୍ଷରୁ ଏହି ସିସିଟିଭି ଫୁଟେଜ ପ୍ରକାଶ ପରେ ସୁଶାନ୍ତଙ୍କ ମୃତ୍ୟୁର ପ୍ରକୃତ କାରଣ ଉପରୁ ପରଦା ଉଠିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।